ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ଫେବୃଆରୀ ମାସ 10 ତାରିଖ, ସୋମବାର। ସବୁଦିନ ପରି ଆଜି ବି ନେଇ ଆସିଛି ରାଜ୍ୟ ତଥା ଦେଶର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଖବର ଉପରେ ନଜର ପକାଇବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇବେ। ତ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜିର ଖବର। ପରଦାରେ ଅନୁପମଙ୍କ ଝିଅ ସାଜିବେ ଭାଇରାଲ ଗାର୍ଲ। ପ୍ରୟାଗରାଜ ମହାକୁମ୍ଭ ମେଳାର ମାଳା ବିକ୍ରି କରିବାକୁ ଆସୁଥିବା ମୋନାଲିସା ତାଙ୍କ ନୀଳ ଆଖି ଓ ସୌନ୍ଦର୍ଯ୍ୟ ପାଇଁ ଚର୍ଚ୍ଚା ପରିସରରେ ଅଛନ୍ତି। ସୋସିଆଲ ମିଡିଆରେ ମୋନାଲିସା ଭାଇରାଲ ହେବା ପରେ ତାଙ୍କୁ ଲୋକେ ମହାକୁମ୍ଭରେ ଖୁବ୍ ହଇରାଣ କରିଥିଲେ। ସେଥିପାଇଁ ସେ ମହାକୁମ୍ଭ ଛାଡ଼ି ନିଜ ଗାଁକୁ ଚାଲିଯାଇଥିଲେ। ପରବର୍ତ୍ତୀ ଖବର, ବଢ଼ିଲା ଅଭିଯୁକ୍ତ ସାଂସଦ ଓ ବିଧାୟକଙ୍କ ଚିନ୍ତା, ଗଡ଼ାଇ ପାରିବେନି କୋର୍ଟରେ ତାରିଖ। ସାଂସଦ ଓ ବିଧାୟକଙ୍କ ବିରୋଧରେ ବିଭିନ୍ନ ପ୍ରକାରର କେସ୍ ରହିଛି। ସେଗୁଡ଼ିକର ଶୁଣାଣି ଶୀଘ୍ର କରାଯିବ। ସାଧାରଣତଃ ଏହି କେସ୍ ଗୁଡ଼ିକର ବିଚାରରେ ବିଳମ୍ବ ହେଉଛି। ସାଂସଦ ଓ ବିଧାୟକମାନେ ପ୍ରଭାବଶାଳୀ ହୋଇଥିବାରୁ ମାମଲାଗୁଡ଼ିକର ଶୀଘ୍ର ବିଚାର ହୋଇପାରୁନାହିଁ। ତାରିଖ ପରେ ତାରିଖ ଗଡ଼ୁଛି। ଏନେଇ ସୁପ୍ରିମକୋର୍ଟ ଉଦବେଗ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଉତ୍ତମଙ୍କୁ ନେଇ ଆସିଲା ବଡ଼ ସୂଚନା, କିପରି ଅଛନ୍ତି ଅଭିନେତା? କିପରି ରହିଛି ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା? କାରଣ 2 ଦିନ ହେବ ସେ ଦିଲ୍ଲୀ ଗୁରୁଗାଁରେ ଏକ ଘରୋଇ ହସ୍ପିଟାଲରେ ସ୍ଥାନାନ୍ତର ହୋଇଥିଲେ। ଅଧିକ ଉତ୍ତମ ଚିକିତ୍ସା ପାଇଁ ଭୁବନେଶ୍ୱରରୁ ତାଙ୍କୁ ଦିଲ୍ଲୀକୁ ଏୟାରଲିଫ୍ଟ କରାଯାଇଥିଲା। ହେଲେ ଏବେ କିପରି ରହିଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା? ସ୍ୱାସ୍ଥ୍ୟରେ କିଛି ସୁଧାର ଆସିଛି ନା ଅଧିକ ବିଗିଡ଼ି ଯାଇଛି? କାରଣ ସେ ଅତ୍ୟନ୍ତ ଗୁରୁତର ଥିଲେ। ଆଉ ତାଙ୍କୁ ଦିଲ୍ଲୀ ନେବା ସମୟରେ ସାଙ୍ଗରେ ଥିଲେ ପୁଅ ବାବୁସାନ ଓ ବୋହୂ ତୃପ୍ତି। ପରବର୍ତ୍ତୀ ଖବର, ପରୀକ୍ଷା ପେ ଚର୍ଚ୍ଚା ଆଜି ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକଙ୍କ ସହ ମତ ବିନିମୟ କରିବେ ପ୍ରଧାନମନ୍ତ୍ରୀ। ପରୀକ୍ଷା ପ୍ରାୟତଃ ଛାତ୍ରଛାତ୍ରୀ ଓ ସେମାନଙ୍କ ପରିବାର ପାଇଁ ଚିନ୍ତାର କାରଣ ପାଲଟିଥାଏ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା ପିପିସି ପଦକ୍ଷେପ ଏହି ଧାରାକୁ ବଦଳାଇ ଦେଇଛି। ଏବର୍ଷର ପରୀକ୍ଷା ପେ ଚର୍ଚ୍ଚା ଆଜି ପୂର୍ବାହ୍ନ 11ଟା ଅନୁଷ୍ଠିତ ହେବ। ଏହି ମତବିନିମୟ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଧାନମନ୍ତ୍ରୀ ସିଧାସଳଖ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକଙ୍କ ସହ କଥାବାର୍ତ୍ତା କରିବେ। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଖୁସି ଖବର, ମାର୍ଚ୍ଚରେ ଏକାଥରେ ଆସିବ 10,000। ମହିଳାମାନଙ୍କ ପାଇଁ ବଡ଼ ଘୋଷଣା। ଆସନ୍ତା ମାର୍ଚ୍ଚ ମାସରେ 5,000 ନୁହେଁ, ଆକାଉଣ୍ଟକୁ ଆସିବ ଏକାଥରେ 10,000 ସୁଭଦ୍ରା ଟଙ୍କା। ଉପକୃତ ହେବେ କୋଟି କୋଟି ମହିଳା। ହେଲେ ତାକୁ ପୂର୍ବରୁ ଆପଣଙ୍କ ଆକାଉଣ୍ଟରେ ଯଦି କିଛି ସମସ୍ୟା ରହିଛି, ପ୍ରଥମେ ତାର ସମାଧାନ କରନ୍ତୁ ଆଉ ସୁଭଦ୍ରା ଯୋଜନା ଲାଭ ଉଠାନ୍ତୁ। ଏକାଥରେ 10,000 ସୁଭଦ୍ରା ଟଙ୍କା ପାଆନ୍ତୁ।